ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଲଦାଖରୁ କନ୍ୟାକୁମାରୀ 42 କିଲୋମିଟର ପାଦରେ ଚାଲି ଚାଲି ପଦଯାତ୍ରା କରୁଛନ୍ତି, କାହିଁକି କରୁଛନ୍ତି ଏମିତି ଏହି ବ୍ୟକ୍ତି? ଗିନିଜ୍ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡ଼ର ଅଜବ ନିଶା, ଯାହାକି ତାଙ୍କୁ ଲଦାଖରୁ କନ୍ୟାକୁମାରୀ ଯାଏ 42 କିଲୋମିଟର ପାଦରେ ଯାତ୍ରା କରିବାକୁ ପ୍ରେରଣା ଯୋଗାଇଛି। ତା ସହିତ ମଧ୍ୟ ସେ ପରିବେଶ ଯେଉଁ ଚାଲି ଚାଲି ଆସୁଛନ୍ତି, ସିଏ ପରିବେଶ ସଂରକ୍ଷଣ, ରକ୍ତଦାନ, ଜଳ ସଂରକ୍ଷଣର ବାର୍ତ୍ତା ମଧ୍ୟ ଦେଉଛନ୍ତି। ଏ ବ୍ୟକ୍ତି ଜଣକ ହେଉଛନ୍ତି ମଥୁରାର ରହୁଥିବା ଅଧେଶ ଶର୍ମା, ଯିଏକି ରବିବାର ଦିନ ଝାନ୍ସିରେ ପହଞ୍ଚିଛନ୍ତି। ଅଧେଶ ଶର୍ମାଙ୍କ ଅକ୍ସିଜେନ୍ ମାତ୍ରା ହ୍ରାସ ପରେ ଅଟଳ ଟନେଲ ଅତିକ୍ରମ କରି ଲଗାତାର ପାଦରେ ଯାତ୍ରା କରୁଛନ୍ତି। ଅଧେଶ ଶର୍ମା ରବିବାର ଦିନ ଝାନ୍ସି କିଲ୍ଲା ବାହାରେ କିଛି ସମୟ ଯାଏ ଟେଣ୍ଟ ଲଗାଇ ବିଶ୍ରାମ ନେଇଥିଲେ ଏବଂ ପୁଣି ଆଗକୁ ବାହାରିଥିଲେ। ମଥୁରାର କୋଶିକଳରେ ରହୁଥିବା ଅଧ୍ୟକ୍ଷ ଯାତ୍ରା ମାଧ୍ୟମରେ ପରିବେଶ ସଂରକ୍ଷଣ, ରକ୍ତଦାନ, ଜଳ ସଂରକ୍ଷଣର ବାର୍ତ୍ତା ଦେଉଛନ୍ତି। ଅଧ୍ୟକ୍ଷ ଶର୍ମାଙ୍କ ଏହି ପଦଯାତ୍ରାକୁ ଏଲ୍2କେ ହାଇକ୍ ଲଦାଖରୁ କନ୍ୟାକୁମାରୀ ନାମ ଦେଇଛନ୍ତି। ଅଧ୍ୟକ୍ଷ ନିଜର ପଦଯାତ୍ରା ଗାଁ ଥାଙ୍ଗରୁ ଆରମ୍ଭ କରିଛନ୍ତି, ଯାହାକି ଭାରତ ଉତ୍ତରରେ ଥିବା ଲଦାଖସ୍ଥିତ ଭାରତର ଶେଷ ଗାଁ। ଅଧ୍ୟକ୍ଷ ମୁତାବିକ କନ୍ୟାକୁମାରୀ କ୍ୟାପ୍ କାମରେନ୍ ଯାଏ ପାଦରେ ଚାଲି ଚାଲି ଯିବେ। ସେ ଦାବି କରି କହୁଛନ୍ତି ଯେ ଏହି ଯାତ୍ରାକୁ ସେ ଗିନିଜ୍ ବୁକ୍ରେ ରେକର୍ଡ଼ ପାଇଁ ମଧ୍ୟ ଆବେଦନ କରିଛନ୍ତି। ସେ କହିଛନ୍ତି ନର୍ଥନ୍ ମୋଷ୍ଟ ଇଣ୍ଡିଆରୁ ସାଉଥନ୍ ମୋଷ୍ଟ ଇଣ୍ଡିଆ ଯାଏ କେହି ବି ପଦଯାତ୍ରା କରିନାହାନ୍ତି। ଗିନିଜ୍ ବୁକ୍ର କିପରିବା ଆମେ ଗିନିଜ୍ ବୁକ୍ ରେକର୍ଡ଼ କରିବା ପାଇଁ ଇଏ ଚାହୁଁଛନ୍ତି। ଗିନିଜ୍ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡ଼ର ଅଜବ ନିଶା ଧରିଛନ୍ତି ଅଧ୍ୟକ୍ଷ ଶର୍ମା, ଯିଏ ରହିଛନ୍ତି, ଯିଏ ବି କେହି ବି ଆଜି ପର୍ଯ୍ୟନ୍ତ ଯାହା କରିନାହାନ୍ତି ସେ କରିକି ଦେଖାଇବା ପାଇଁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ବହୁତ ବଡ଼ କଥା, କିନ୍ତୁ ଆମେ ତ ଚେଷ୍ଟା କରିବା, ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ତୁମ ପଦଯାତ୍ରା ହିଁ ଠିକ୍ ଠାକ୍ ହେଉ ଆଉ ତୁମର କିଛି ବି ଅସୁବିଧା ନ ହେଉ। ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।